Hello friends, welcome to our YouTube channel Medical Series. ଆଜି ଆମେ ଜାଣିବା ମେଡ଼ିକାଲ ବେସିକ୍ ନଲେଜ ବିଷୟରେ। ଫ୍ରେଣ୍ଡସ୍, ଆମ ଶରୀରରେ blood pressure, oxygen level, body temperature, pulse rate, hemoglobin ଏବଂ ବ୍ଲଡ଼ ସୁଗାର, ଏସବୁ ଆମ ଶରୀରରେ ନର୍ମାଲ କେତେ ରହିବା ଜରୁରୀ ଅଟେ। ଏହିସବୁ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏହି ଭିଡ଼ିଓରେ ଆପଣମାନଙ୍କୁ ଏମିତି କିଛି ଜରୁରୀ ସୂଚନା ଜଣାଇ ଦିଆଯିବ, ଯାହାକି ଆପଣଙ୍କୁ ଭବିଷ୍ୟତରେ ବହୁତ କିଛି କାମରେ ଆସିବ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଜାଣିବା ବ୍ଲଡ଼ ପ୍ରେସର ବା ରକ୍ତଚାପ ବିଷୟରେ। ଫ୍ରେଣ୍ଡସ୍, ଯେଉଁଥିରେ ଆମେ ବ୍ଲଡ଼ ପ୍ରେସର ମାପୁଛେ, ତାହାକୁ ଆମେ ସ୍ପିଗ୍ମୋ ମାନୋମିଟର ବୋଲି କହିଥାଉ। ବ୍ଲଡ଼ ପ୍ରେସର ଦୁଇ ପ୍ରକାରର ଅଟେ। ପ୍ରଥମଟି ସିଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଏବଂ ଦ୍ୱିତୀୟଟି ଡାଏଷ୍ଟୋଲିକ୍ ବ୍ଲଡ଼ ପ୍ରେସର ଆମେ କହିଥାଉ। ତ ଚାଲନ୍ତୁ ଜାଣିବା ଆମ ଶରୀରରେ ନର୍ମାଲ ବ୍ଲଡ଼ ପ୍ରେସର କେତେ ରହିବା ଆବଶ୍ୟକ। ଜଣେ ଜନ୍ମିତ ଛୁଆର ବ୍ଲଡ଼ ପ୍ରେସର 95/55 mmHg ଏବଂ ଏଡଲ୍ଟ ବା ୟଙ୍ଗରେ 120/80 mmHg ରହିବା ଆବଶ୍ୟକ। ଯଦି ବ୍ଲଡ଼ ପ୍ରେସର 140/90ରୁ ଉର୍ଦ୍ଧ୍ୱ ରହେ, ଆମେ ଯାହାକୁ ହାଇପର ଟେନସନ୍ ବା ହାଇ ବ୍ଲଡ଼ ପ୍ରେସର ବୋଲି କହିଥାଉ। ତ ଏବେ ଆମେ ଚାଲନ୍ତୁ ଯିବା ଶିଖିବା SpO2 ବା ଅକ୍ସିଜେନ୍ ଲେଭେଲ୍ ଆମ ଶରୀରରେ କେତେ ରହିବା ଆବଶ୍ୟକ। ଫ୍ରେଣ୍ଡସ୍, ଆମ ଶରୀରରେ ଅକ୍ସିଜେନ୍ ଲେଭେଲ୍ ମାପିବା ପାଇଁ ଯେଉଁ ଯନ୍ତ୍ର ବ୍ୟବହାର କରାଯାଏ, ତାହାକୁ ଆମେ ଅକ୍ସିମିଟର ବୋଲି କହିଥାଉ। ଆମ ଶରୀରରେ ନର୍ମାଲ ଅକ୍ସିଜେନ୍ ଲେଭେଲ୍ 95ରୁ 100 ରହିବା ଜରୁରୀ। ଯଦି ଆମ ଶରୀରରେ 90ରୁ କମ୍ ରୁହେ, ଆମେ ଜାଣିବା ଅକ୍ସିଜେନ୍ ଲେଭେଲ୍ ବହୁତ ଆମ ଶରୀରରେ କମ୍ ଅଛି ବୋଲି। ସେହିପରି ବଡି ଟେମ୍ପରେଚର ବା ଶରୀରର ତାପମାତ୍ରା କେତେ ରହିବା ଜରୁରୀ ଆମ ଶରୀରରେ। ଫ୍ରେଣ୍ଡସ୍, ଆମ ଶରୀରର ତାପମାତ୍ରା ମାପିବା ପାଇଁ ଏକ ଯନ୍ତ୍ର ବ୍ୟବହାର କରାଯାଏ, ଯାହାକୁ ଆମେ ଥର୍ମୋମିଟର ବୋଲି କହିଥାଉ। ତ ନର୍ମାଲ ବଡି ଟେମ୍ପରେଚର ହେଉଛି 98.4 ଫାରେନହାଇଟ୍ କିମ୍ବା 37 ଡିଗ୍ରୀ ସେଲସିୟସ୍। ଯଦି 100 ଡିଗ୍ରୀ ଫାରେନହାଇଟ୍ରୁ ଅଧିକା ହୋଇଥାଏ, ଆମେ ଏହାକୁ ଅଧିକ ତାପମାତ୍ରା ବୋଲି କହିଥାଉ। ସେହିପରି ହାର୍ଟ ରେଟ୍ କିମ୍ବା ପଲ୍ସ ରେଟ୍। ଫ୍ରେଣ୍ଡସ୍, ଆମେ ଜାଣିବା ଜରୁରୀ କି ଆମର ନର୍ମାଲ ହାର୍ଟ ରେଟ୍ କିମ୍ବା ପଲ୍ସ ରେଟ୍ କେତେ ହେବା ଦରକାର। ଆପଣମାନେ ଦେଖିଥିବେ, ମେଡ଼ିକାଲକୁ ଗଲେ ଡାକ୍ତରମାନେ ଆପଣଙ୍କ ହାତ ମାଗିଥାନ୍ତି। ହାତରେ ଥିବା ନାଡ଼ିକୁ ଦେଖନ୍ତି, ଆପଣଙ୍କର ହାର୍ଟ ରେଟ୍ କିମ୍ବା ପଲ୍ସ ରେଟ୍ ପ୍ରତି ମିନିଟ୍ କେତେ ହେବା ଆବଶ୍ୟକ। ତ ନର୍ମାଲ ପଲ୍ସ ରେଟ୍ ହେଉଛି 72 ପର୍ ମିନିଟ୍। ସେହିପରି ବ୍ଲଡ଼ ସୁଗାର। ଫ୍ରେଣ୍ଡସ୍, ଆମ ଶରୀରରେ ବ୍ଲଡ଼ ସୁଗାର ନର୍ମାଲ କେତେ ରହିବା ଆବଶ୍ୟକ? ବ୍ଲଡ଼ ସୁଗାର ଜାଣିବା ପାଇଁ ଆମେ ଦୁଇଥର ପରୀକ୍ଷା କରିଥାଉ। ପ୍ରଥମଟି ଖାଇବା ପୂର୍ବରୁ କରାଯାଇଥାଏ। ଏହାକୁ ଆମେ ଫାଷ୍ଟିଂ ବ୍ଲଡ଼ ସୁଗାର ବୋଲି କହିଥାଉ। ଏହାର ନର୍ମାଲ ଭ୍ୟାଲ୍ୟୁ ହେଉଛି 70ରୁ 110 mg per dL। ଦ୍ୱିତୀୟଟି ହେଉଛି ଖାଇବା ପରେ ଆମେ ପରୀକ୍ଷା କରିଥାଉ, ଯାହାକୁ ଆମେ ପୋଷ୍ଟ ପ୍ରାଣ୍ଡିଆଲ ବା PPBS ବୋଲି କହିଥାଉ, ଯାହାର ନର୍ମାଲ ଭ୍ୟାଲ୍ୟୁ ହେଉଛି 70ରୁ 200 mg per dL। ସେହିପରି ଆଜି ଆମେ ଜାଣିବା ହିମୋଗ୍ଲୋବିନ୍ ବିଷୟରେ। ହିମୋଗ୍ଲୋବିନ୍ ଏକ ପ୍ରକାରର ପ୍ରୋଟିନ୍ ଅଟେ। ଏହାକୁ ଆମେ ବ୍ଲଡ଼ରେ ଥିବା ଏକ କମ୍ପୋନେଣ୍ଟ ରେଡ୍ ବ୍ଲଡ଼ ସେଲ୍ ଭିତରେ ଆମେ ପାଇଥାଉ। ଶରୀରକୁ ସୁସ୍ଥ ରଖିବା ପାଇଁ ହିମୋଗ୍ଲୋବିନ୍ ଇମ୍ପୋର୍ଟାଣ୍ଟ ଅଟେ, ଯାହାକି ପୁରୁଷ ଏବଂ ମହିଳାଙ୍କ ଠାରେ ଅଲଗା ଅଲଗା କ୍ୱାଣ୍ଟିଟିର ରହିଥାଏ। ଏହା ପୁରୁଷଙ୍କ ଠାରେ ନର୍ମାଲ ଭ୍ୟାଲ୍ୟୁ ହେଉଛି 13.5 ଟୁ 17.5 ଗ୍ରାମ ପର୍ ଡିଏଲ୍ ମଧ୍ୟରେ। ସେହିପରି ମହିଳାଙ୍କ ଠାରେ ଏହାର ନର୍ମାଲ ଭ୍ୟାଲ୍ୟୁ ହେଉଛି 12.5 ଠୁ 15.5 ଗ୍ରାମ ପର୍ ଡିଏଲ୍ ମଧ୍ୟରେ। ଏହିପରି କିଛି ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।